ଚର୍ଚ୍ଚାରେ ଚାଏବାଲା ଆପଣ ଆମ ଧାଡ଼ିକୁ ଶୁଣିଲା ପରେ କେତେ କଥା ଭାବିସାରିବେଣି। ଅବଶ୍ୟ ଭାବିବେନି ବି କ'ଣ ପାଇଁ ଯେ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ବିଟେକ୍ ଚାଏବାଲା, ଏମ୍ବିଏ ଚାଏବାଲା ଇତ୍ୟାଦି ପ୍ରସଙ୍ଗରେ ଆପଣ କିଛି ନା କିଛି ନିଶ୍ଚିତ ଜାଣିଥିବେ। ହେଲେ ଦର୍ଶକ ବନ୍ଧୁ, ଏଥର ଆମେ ଦେଶୀ ବିଦେଶୀ ଚାଏବାଲାଙ୍କ ସମ୍ପର୍କରେ ଚର୍ଚ୍ଚା କରୁଛୁ, ଯିଏ ଏବେ ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି। ଆମେ କହୁଛୁ ପାକିସ୍ତାନର ଚର୍ଚ୍ଚିତ ଚାଏବାଲା ଅର୍ଶଦ ଖାନଙ୍କ କଥା, ଯାହାଙ୍କ ଅଦ୍ରକବାଲା ଚାଏ ଆଉ ଲୁକ୍ସ ଆଜି ଚର୍ଚ୍ଚାରେ। କଥାରେ ଅଛି, ଇଚ୍ଛା ଥିଲେ ତୁମେ ନିଶ୍ଚିତ ସଫଳ ହେବ। ନୀଳ ଆଖି ଥିବା ଏହି ପାକିସ୍ତାନୀ ଚାୱାଲା ନିଜର ଗୁଡ୍ ଲୁକିଂ ଯୋଗୁଁ ରାତାରାତି ସୋସିଆଲ ମିଡିଆ ସେନ୍ସେସନ୍ ବନିଯାଇଛନ୍ତି। ତାଙ୍କର ନୀଳ ଆଖି ଯୋଗୁଁ ସେ ଆଜି ସାରା ବିଶ୍ୱରେ ପପୁଲାର ହୋଇଯାଇଛନ୍ତି। ନାଁ ହେଲା ଅର୍ଶଦ ଖାନ। ଇସ୍ଲାମାବାଦରେ ଏବେ ତାଙ୍କର ଏକ କ୍ୟାଫେ ଅଛି, କିନ୍ତୁ ଏବେ ପୁଣି ଥରେ ସେ ନ୍ୟୁଜ୍ର ହେଡ୍ଲାଇନ୍ସରେ ଚା ବନାଇ ସମସ୍ତଙ୍କ ହୃଦୟ ଜିତିଛନ୍ତି। ସେ ପୁଣି ହ୍ୟାଣ୍ଡସମ୍ ଚାୱାଲା ନାମରେ ରେକର୍ଡ କରିଛନ୍ତି। ନୀଳ ଆଖି ବୋଲି ସେତେବେଳେ ଇଣ୍ଟରନେଟ୍ରେ ତାଙ୍କ ବିଷୟରେ ଭାରି ଚର୍ଚ୍ଚା ହୋଇଥିଲା। ସେ ଆଜି ପୁଣି ଥରେ ନେମାଣ୍ଡ ଫେମ୍ ହାସଲ କରିଛନ୍ତି। ଫଟୋଗ୍ରାଫର ଜିଆ ଅଲି ଖାନ ଦିନେ ଅର୍ଶଦଙ୍କୁ ସ୍ପଟ୍ କରିଥିଲେ, ତାଙ୍କ କ୍ୟାମେରାରେ କିଛି ଫଟୋ ଉତ୍ତୋଳନ କରି ଚାରିଆଡ଼େ ଫେମସ୍ କରାଇଥିଲେ। ବହୁତ କମ୍ ଲୋକ ଜାଣିଛନ୍ତି କି 2020 ମସିହାରେ ଅର୍ଶଦ ଇସ୍ଲାମାବାଦରେ ନିଜର ଏକ ଚା କାଫେ ଖୋଲିଥିଲେ। ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ତାଙ୍କର ତିନିଟା କ୍ୟାଫେ ଅଛି, ଦୁଇଟି ଲାହୋରରେ ଥିବାବେଳେ ଗୋଟିଏ ମୁରିରେ ଅଛି। ଏବେ ଅର୍ଶଦ ପୂର୍ବ ଲଣ୍ଡନର ଇଲଫୋର୍ଡ ଲେନ୍ରେ ମଧ୍ୟ ଏକ କ୍ୟାଫେ ଖୋଲିଛନ୍ତି। ଅର୍ଶଦ କହିଛନ୍ତି, ମୋତେ ଲଣ୍ଡନରୁ ଡାକରା ଆସିଛି, ମୋର ପ୍ରଥମ ଅନ୍ତର୍ଜାତୀୟ ଚା ଆଉଟଲେଟ୍ ଇଲଫୋର୍ଡ ଲେନ୍ରେ ଖୋଲିଛି। ଏହି କ୍ୟାଫେକୁ ପାରମ୍ପରିକ ଛାପ ଦିଆଯାଇଛି। ଅର୍ଶଦଙ୍କ ଏହି ନୂଆ କ୍ୟାଫେର ନାଁ କାଫେ ଚାଏବାଲା ରୁଫ୍ଟପ୍। ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ, କିଛି ଲୋକ ମୋ ନାଁରୁ ଚାୱାଲା ହଟେଇବାକୁ କହିଥିଲେ, କିନ୍ତୁ ମୁଁ ମନା କରିଦେଇଥିଲି, କାରଣ ଏହା ମୋର ପରିଚୟ, ମୁଁ ହ୍ୟାଣ୍ଡସମ୍ ଚାଏବାଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।